ବାରିପଦା ସହରରେ ପୋଲିସ ଶନିବାର ଦିନ ଏକ ବଡ଼ ଧରଣର ସେକ୍ସ ରାକେଟ୍ ଠାବ କରିଛି। ପୋଲିସ ବାରିପଦାର ତିନୋଟି ଲଜ୍ ଉପରେ ଅତର୍କିତ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ପୋଲିସ ଦେହ ବ୍ୟବସାୟରେ ସମ୍ପୃକ୍ତ ଥିବା ଅଭିଯୋଗରେ 30 ଜଣ ଯୁବକ ଯୁବତୀ ଓ ତିନୋଟି ଲଜ୍ର ମ୍ୟାନେଜରଙ୍କ ସମେତ 4 ଜଣ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ବାରିପଦା ମଧ୍ୟଭାଗରେ ଥିବା କ୍ରିଷ୍ଣା, ଶାନ୍ତି ଓ ଶ୍ରୀକୃଷ୍ଣା ନାମକ ତିନୋଟି ଲଜ୍ରେ ଦେହ ବ୍ୟବସାୟ ଚାଲୁଥିବା ପୋଲିସ ବିଶେଷ ସୂତ୍ରରୁ ସୂଚନା ପାଇଥିଲା। ଏହାପରେ ଯୋଜନା ମୁତାବକ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଶନିବାର 2 ବେଳେ ଏହି ତିନୋଟି ଲଜ୍ ଉପରେ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଦେହ ବ୍ୟବସାୟ କରୁଥିବା ଅଭିଯୋଗରେ ପୋଲିସ 30 ଜଣ ଯୁବକ ଯୁବତୀଙ୍କ ସମେତ 3 ଲଜ୍ର ମ୍ୟାନେଜରଙ୍କ ସମେତ 4 ଜଣ କର୍ମଚାରୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଘଟଣାସ୍ଥଳରୁ ଫୋନ, ନଗଦ ଟଙ୍କା ଓ ବହୁ ଆପତ୍ତିଜନକ ସାମଗ୍ରୀକୁ ପୋଲିସ ଜବତ କରିଛି। ଏନେଇ ଟାଉନ୍ ଥାନା ପୋଲିସ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ମାର୍କେଟିଂ ପାଇଁ ଆସିଥିଲୁ ସାର, ଦୂରିଆ ରାସ୍ତା ନା, ଆଉ ମୋ ହଜବେଣ୍ଡ କହିଲା ଟିକେ ରେଷ୍ଟ କରିକି ଯିବା। ଆଉ ବହୁଦିନରୁ ଏହି ଲଜ୍ ଗୁଡ଼ିକରେ ଅନୈତିକ କାର୍ଯ୍ୟ ଚାଲୁଥିବାର ଅଭିଯୋଗ ହୋଇ ଆସୁଥିଲା। ତେବେ ବଡ଼ଦିନ ଓ ନୂଆ ବର୍ଷକୁ ନଜରରେ ରଖି ଏଭଳି ଚଢ଼ାଉ କରାଯାଇଛି। ଧରାପଡ଼ିଥିବା 30 ଜଣଙ୍କୁ ଥାନାରେ ପଚରାଉଚରା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବାରିପଦା ସଦର SDPO। ଆଜି ଦିନ 2 ଆମେ ଖବର ପାଇଥିଲେ, ଆମର ଶ୍ରୀକୃଷ୍ଣ ଲଜ୍, କ୍ରିଷ୍ଣା ଲଜ୍, ଶାନ୍ତି ଲଜ୍, ଏଠି ଇମୋରାଲ ଟ୍ରାଫିକିଂ ଚାଲିଛି। ଟାଉନ୍ ପୋଲିସ ସହାୟତାରେ ଆମେ ଚଢ଼ାଉ କରିଥିଲୁ ଆଉ ଡିଟେନ୍ କରାଯାଇଛି ପୁଅ ଝିଅମାନଙ୍କୁ। 15 ପୁଅ 15 ଝିଅକୁ ଡିଟେନ୍ କରାଯାଇଛି ଆଉ ହୋଟେଲ ମ୍ୟାନେଜର ବି ଡିଟେନ୍ ଅଛନ୍ତି। ଏଇଟା ଖବର ତ ଆଜି ପାଇଥିଲୁ, କିନ୍ତୁ ସେଇଟା ତାଙ୍କୁ ଆଣିଛୁ, ପୂର୍ବରୁ କିଛି ଖବର ନଥିଲା, ଆଜି ଖବର ପାଇକି ଆମେ ପୋଲିସ ସହାୟତାରେ ସେଠି ଚଢ଼ାଉ କରିଥିଲୁ। ତେବେ ବାରିପଦା ସହିତ ଜିଲ୍ଲାର ଅନ୍ୟ ସ୍ଥାନରେ ଥିବା ସନ୍ଦେହଜନକ ଲଜ୍ ଗୁଡ଼ିକରେ ଆଗାମୀ ଦିନରେ ଜୋରଦାର ଚଢ଼ାଉ କରିବା ପାଇଁ ପୋଲିସ ସଜବାଜ ଆରମ୍ଭ କରିଛି। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ ଚ୍ୟାନେଲକୁ ଏବଂ ବେଲ୍ ଆଇକନକୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।